ପ୍ରକୃତିର ଅନନ୍ୟ ସୃଷ୍ଟି। ଆମ ପୃଥିବୀକୁ ପ୍ରାୟ 71 ଭାଗ ଜଳ ସମ୍ପଦ ଆଚ୍ଛାଦିତ କରିଥିବା ବେଳେ ମାତ୍ର 29 ଭାଗ ସ୍ଥଳଭାଗ ଆଜି ଅଛି। ସେଥିପାଇଁ ଆମର ଏ ପୃଥିବୀକୁ ଜଳୀୟ ଗ୍ରହ କୁହାଯାଇଛି। ଏହି ସମସ୍ତ ଜଳରାଶି ମଧ୍ୟରୁ କେବଳ 1.5 ଭାଗ ଜଳ ମଧୁର ଜଳ, ଯାହାକି ଆମକୁ ସହଜରେ ଉପଲବ୍ଧ ଏବଂ ଏହା ପିଇବା ଉପଯୋଗୀ। ମଧୁର ଜଳର ଅବଶିଷ୍ଟାଂଶ ପାହାଡ଼ ପର୍ବତରେ ବରଫ ଆକାରରେ ମେଘମାଳାରେ ଭୂତଳରେ ଜମି ରହିଛି, ଯାହାକି ସହଜରେ ଉପଲବ୍ଧ ନୁହେଁ। ତେଣୁ ପୃଥିବୀରେ ଉପଲବ୍ଧ ଏତେ କମ୍ ପରିମାଣ ମଧ୍ୟରୁ ଜଳରେ ବଢ଼ି ଚାଲିଥିବା ଜନବିଶ୍ଲେଷଣକୁ ନିୟନ୍ତ୍ରଣ କରିପାରୁନାହିଁ। ଆସନ୍ତୁ ଆମେ ପ୍ରତ୍ୟେକ ବୁନ୍ଦା ଜଳ ଯଥାର୍ଥ କାର୍ଯ୍ୟରେ ଲଗାଇବା। ଜଳର ଅପଚୟ କରିବା ନାହିଁ। ଲୁଣି ଜଳରେ ପରିପୂର୍ଣ୍ଣ ସାଗର, ମହାସାଗର, ହ୍ରଦ, ନଦ ନଦୀ ଆଦି ଆମର ପାନୀୟ ଉପଯୋଗୀ ନ ହେଲେ ସୁଦ୍ଧା ଏହା ଆମର ଅମୂଲ୍ୟ ସମ୍ପଦ। କାରଣ କୋଟି କୋଟି ଜଳଚର ପ୍ରାଣୀ ଏହି ଜଳରାଶି ପାଇଁ ବଞ୍ଚି ରହିଛନ୍ତି। ଏହି ଜଳରାଶିକୁ ବୈଜ୍ଞାନିକ ପଦ୍ଧତିରେ ଛଙ୍କାଯାଇ ପିଇବା ଉପଯୋଗୀ କରାଯାଉଛି। ଚାଷ କାର୍ଯ୍ୟ, ରୋଷେଇ, ଗାଧୁଆ ପାନୀୟ ତଥା କଳକାରଖାନା ଏବଂ ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରତି ମୁହୂର୍ତ୍ତରେ ଆମେ ଜଳ ଆବଶ୍ୟକ